লিখনের কাহিনী আজির গল্প বণিকଙ୍କ জ্ঞাନ ଉଦୟ। ଥରେ ଜଣେ ସନ୍ନ୍ୟାସୀ କୌଣସି ଏକ ସ୍ଥାନକୁ ଯାଉଥିଲେ। ବାଟରେ ପଡ଼ିଲା ନଈଟିଏ। ଡଙ୍ଗା ଘାଟରେ ଜଣେ ବଣିକ ଥାନ୍ତି। ତାଙ୍କ ବେଶ ପୋଷାକ ଭାରି ସମ୍ଭ୍ରାନ୍ତ ଶ୍ରେଣୀର। ସନ୍ନ୍ୟାସୀ ଓ ବଣିକ ନଈ ପାରି ହେବାକୁ ଗୋଟିଏ ଡଙ୍ଗାରେ ବସିଲେ। ବଣିକଙ୍କ ବ୍ୟବହାରରେ ଧନ ଗର୍ବର ଔଦ୍ଧତ୍ୟ ଥାଏ। ସେ ସନ୍ନ୍ୟାସୀଙ୍କ ମଳିନ ବେଶ ପୋଷାକକୁ ତାଚ୍ଛଲ୍ୟପୂର୍ଣ୍ଣ ନଜରରେ ଦେଖୁଥାନ୍ତି। ମଝି ନଈରେ ଡଙ୍ଗାର ତଳ ଭାଗରେ ଛିଦ୍ର ହୋଇ ପାଣି ପଶିଗଲା। ଏହା ଦେଖି ବଣିକ ଜଣକ ତାଙ୍କ ପାଖରେ ଥିବା ଏକ ବଡ଼ ମୁଣାକୁ ଛାତିରେ ଚାପି ଧରି ବିକଳରେ କାନ୍ଦିବାକୁ ଲାଗିଲେ। ସନ୍ନ୍ୟାସୀ କିନ୍ତୁ ଶାନ୍ତ ଚିତ୍ତରେ ବସିଥିଲେ। କିଛି ସମୟ ପରେ ଡଙ୍ଗା ବୁଡ଼ିଗଲା। ସନ୍ନ୍ୟାସୀ ପହଁରି ପହଁରି ନଈ ପାର ହେଲେ। ବଣିକ ମଧ୍ୟ ପହଁରି ପହଁରି କୂଳରେ ପହଞ୍ଚିଲେ। କିନ୍ତୁ ସେଥିଲାଗି ତାଙ୍କୁ ନିଜ ଧନରତ୍ନର ମୁଣାକୁ ଛାଡ଼ିବାକୁ ପଡ଼ିଲା। କୂଳରେ ପହଞ୍ଚି ବଣିକ କାନ୍ଦିବାରେ ଲାଗିଥାନ୍ତି। ସନ୍ନ୍ୟାସୀ କିନ୍ତୁ ତାଙ୍କ ବାଟରେ ଚାଲିଗଲେ। ଏହା ଦେଖି ହଠାତ୍ ବଣିକଙ୍କ ମନରେ ଜ୍ଞାନ ଉଦୟ ହେଲା। ସେ ଭାବିଲେ, ମୋର ଥିଲା ବୋଲି ମୁଁ ଦୁର୍ବଳ ପଡ଼ିଗଲି। କାରଣ ଥିଲେ ହିଁ ହରାଇବାର ଭୟ ଥାଏ, ଥିଲେ ହିଁ ଜଣେ ହରାଇଥାଏ। ବାସ୍ତବରେ ସେ ସନ୍ନ୍ୟାସୀ ଭୟକୁ ଜିଣିଛନ୍ତି, କାରଣ ତାଙ୍କର କିଛି ନାହିଁ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।